ସବାର ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଖୋଲ ହୃଦନ କୁରୁତ କୁରୁତ ଆମ ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଳା ସାହିତ୍ୟ ସଂସ୍କୃତିର ଗୋଟେ ଗୁଲଗୁଲାନେ ଏଇଠୁ ନିରୋଳାର ଫଟିକ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ଅଶୋକ କ୍ଲବ ଦୁର୍ଗାପୂଜାର ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବ ଧୁମ୍ଧାମ୍ରେ ପାଳନ କରାଯାଇଛି। ଫି ଦିନ ହଜାର ହଜାର ଦେଖନହାରୀ ମାଙ୍କର ଠାନେ ହାରି ଗୁହାରି କରିଛନ୍। ଫି ବର୍ଷ ପିଲାନୁ ବୁଢ଼ା ତକ ଭସାଣୀ ଶୋଭାଯାତ୍ରା ଦେଖବାର୍କେ ଆସୁଛନ୍। ଇ ଶୋଭାଯାତ୍ରାରେ କଳା ସଂସ୍କୃତି ଆର୍ ପରମ୍ପରାର ମହାଜୋଟ ଘଟୁଛି। ଅକଲନା ଲୋକ ଦେଖବାର୍କେ ମିଳୁଛି। ଇ ବାବଦ କିଏ କାଣା କହୁଛେ ତାକର ତୁଣୁ ସିଧା ସଲକ୍ ଶୁନମାର ଜନ୍ମ ଆସୁନ୍। ଆଜି ଆପଣଙ୍କ ଏଇଠି ଗୋଟେ ବିରାଟ ପ୍ରକାରରେ ପ୍ରସେସନର ଶୋଭାଯାତ୍ରାର ଆୟୋଜନ ରହିଛି। କ'ଣ ରହିଛି କାର୍ଯ୍ୟକ୍ରମ, କେତେ ବେଳ ପର୍ଯ୍ୟନ୍ତ ଏହା ଚାଲିବ? ପ୍ରଥମେ ମୁଁ ବରପାଲିବାସୀଙ୍କୁ ଏବଂ ଅଶୋକ କ୍ଲବର ମା ମାଉସୀ ଏବଂ ସଭ୍ୟମାନଙ୍କୁ ଅଭିନନ୍ଦନ ଜଣାଉଛି। କାହିଁକିନା ଏଇ ଗୋଲ୍ଡେନ୍ ଜୁବ୍ଲି ଅବସରରେ ଯେଉଁ କଳସ ଯାତ୍ରା ହୋଇଥିଲା ତାହା ଗୋଟେ ଦର୍ଶକମାନଙ୍କର ଅଭିନନ୍ଦନର ସୁଅ ଛୁଟିଛି ଏବଂ ଏଇ ପ୍ରସେସନ ମିନିମମ୍ ବାର ବଜିବ। କ'ଣ କ'ଣ କାର୍ଯ୍ୟକ୍ରମ ରହିଛି, ଆଉ ଯେହେତୁ ଏଇଟା ଗୋଲ୍ଡେନ୍ ଜୁବ୍ଲି ଆପଣ କହୁଛନ୍ତି ଥିଲା ବା ସ୍ୱର୍ଣ୍ଣ ଜୟନ୍ତୀ, କ'ଣ କ'ଣ ଆଜିକାର ଯେଉଁ ଶୋଭାଯାତ୍ରାରେ ବିଶେଷ କାର୍ଯ୍ୟକ୍ରମ ରହିଛି? ବିଶେଷ କାର୍ଯ୍ୟକ୍ରମ ରାଜଶ୍ରୀ କଲକାତାରୁ ଆସିଛନ୍ତି, ଆଉ ବାକି ଆପଣ ଦେଖିପାରୁଥିବେ ଆପଣ ନିଅନ୍ତୁ ସେଠି। ଆଉ ମୋର ବଡ଼ ଭାଇ ଅଛନ୍ତି, ବରିଷ୍ଠ ବଡ଼ ଭାଇ ଉପଦେଷ୍ଟା କମିଟିର ମୁଖ୍ୟ ବୀରେନ୍ଦ୍ର ସାହୁ, ତାଙ୍କ ଟିକେ ଶୁଭେଚ୍ଛା ନିଅନ୍ତୁ। କ'ଣ ବାର୍ତ୍ତା ଦେବେ ଏହି ଅବସରରେ ଏହି ଅଞ୍ଚଳବାସୀମାନଙ୍କୁ? ଯେ ଅଞ୍ଚଳବାସୀଙ୍କୁ ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି। ଯେ ଗୋଲ୍ଡେନ୍ ଜୁବ୍ଲି ଯେମିତି ପାଳନ ହେଲା, ଆସନ୍ତା ଦୁର୍ଗାପୂଜା ମଧ୍ୟ ଏମନ୍ତ ପାଳନ ହେବ। ଆପଣମାନେ ସମ୍ମିଳିତ ହୋଇକରି ଆମକୁ ଚିରକୃତଜ୍ଞ କରିବେ। ନମସ୍କାର, ଧନ୍ୟବାଦ। ବରପାଲି ଅଶୋକ କ୍ଲବ ଉପଦେଷ୍ଟା କମିଟି, ବିଶେଷ କରିକିରି ଅଶୋକ କ୍ଲବ ଯେହେତୁ ପୁରୁଣା କ୍ଲବ, ଏଇଥର ସୁବର୍ଣ୍ଣ ଜୟନ୍ତୀ ହିସାବରେ ଯେ 50 ବର୍ଷ ହୋଇଛି, ତ କ'ଣ ରହିଥିଲା କାର୍ଯ୍ୟକ୍ରମ ଆଉ ଆଜି ଯେଉଁ ଶୋଭାଯାତ୍ରା କ'ଣ ରହିଛି? 1974 ଆମର ଦୁର୍ଗା ପୂଜା ଆରମ୍ଭ ହେଲା, ଆଉ ଯେତେ ଷ୍ଟ୍ରଗଲରେ ହୋଇଥିଲା ଯାହାକି ସମ୍ଭବ ନଥିଲା, ଯଦି ଆମର ଅଶୋକ କ୍ଲବ ଯଦି ଦୁର୍ଗା ପୂଜା କରିନଥାନ୍ତା ଆଜି ଆପଣମାନେ ଜଗନ୍ନାଥନଗର କିମ୍ବା ତହସିଲ ଛକରେ ଦୁର୍ଗା ପୂଜା ଦେଖିବା ପାଇଁ ପାଇନଥାନ୍ତେ। ମାତ୍ର ଗୋଟିଏ ଦୁର୍ଗା ପୂଜା ଚାଲୁଥିଲା ମଧ୍ୟପଡ଼ାରେ, ଆଉ ସେଠି ତାଙ୍କ ଦବଦବାରେ କାହାରି ହିମ୍ମତ ନଥିଲା ଆଉ ଗୋଟେ ଦୁର୍ଗା ପୂଜା କରିବା ପାଇଁ। ହଠାତ୍ ମୋର ସାନ୍ ଆମର
ଜାଣିଲି ସ୍ୱର୍ଗୀୟ ଦେବେନ୍ଦ୍ର ସାହୁ ଯିଏ ମୋର ସାନ ଭାଇ ଥିଲେ, ସେ ସମସ୍ତଙ୍କର ଅଗୋଚରରେ ହଠାତ୍ ଗୋଟେ ଧଣ୍ଡି ଆଣିକି କ୍ଲବ୍ର ସବୁ ମେମ୍ବରମାନଙ୍କୁ ଡାକିକି ଧଣ୍ଡିଟା ଗାଡ଼ିଲେ, କହିଲେ ଏଇ ବର୍ଷଠୁ ଆମର ଦୁର୍ଗା ପୂଜା ହେବ। ଆଉ ଆମର ଅଶୋକ କ୍ଲବ୍ର ଏକତା ଯାହାକି ବରପାଲି ନୁହେଁ, ସାରା ଓଡ଼ିଶା ନୁହେଁ, ସାରା ଇଣ୍ଡିଆରେ ଅତୁଳନୀୟ। ଆପଣମାନେ ବି ଅନୁଭବ କରୁଥିବେ। କ'ଣ ରହିଛି କାର୍ଯ୍ୟକ୍ରମ ଯେହେତୁ ଆଜି ଶୋଭାଯାତ୍ରା ଆଉ ଶେଷ ଦିନ? ଆଜି ଶୋଭାଯାତ୍ରାରେ ଆପଣମାନେ ଦେଖୁଥିବେ ଦୁଇଟା DJ ଗାଡ଼ି ଅଛି, ପଶ୍ଚିମବଙ୍ଗ କୋଲକାତା, ସୁଦୂର କୋଲକାତାରୁ, ଖାସ୍ କୋଲକାତାରୁ ଆମର କଳାକାର ଆସିଛନ୍ତି। ଆମର ଲୋକାଲ ଘଣ୍ଟ ଅଛି, କସ୍ତାଲ ଅଛି, DJ ଅଛି, ତାପରେ ବାଇ ନାଚ ଅଛି, ଘୁଗୁରା ନାଚ ଅଛି, କସ୍ତାଲ ଇମ୍ତିଆଜ ସବୁଯାକ 11 ପ୍ରୋଗ୍ରାମ ଅଛି। 11 କ'ଣ ବାର୍ତ୍ତା ଦେବେ ଯେହେତୁ ଏଥର ଶେଷ, ଆଉ ଆପଣ ଗୋଟେ ସକ୍ସେସ ହିସାବରେ କ'ଣ ବାର୍ତ୍ତା? ଏତେ ଉତ୍ସାହ ଉଦ୍ଯାପନା ସହିତ ଆଗରୁ ଆମର ଅଶୋକ କ୍ଲବ୍ର ପ୍ରଶାସନ ହୋଇ ଆସୁଥିଲା, ଆପଣମାନେ ବି ଅନୁଭବ କରୁଥିବେ। ଆପଣ ସାମ୍ବାଦିକ ଭାଇମାନଙ୍କୁ ଆମର ଅନୁରୋଧ, ଆପଣମାନେ ବି ଆମର ବାକି 3 ଦୁର୍ଗା ପୂଜା ପେଣ୍ଡାଲର ଆପଣ ଦେଖୁଥିବେ ପ୍ରଶାସନ ବିଗତ ବର୍ଷମାନଙ୍କରେ ସବୁଦିନ ଆମର ଅଶୋକ କ୍ଲବ୍ର ଆମର ଇଏ ପ୍ରଶାସନଟା No.1, ଯାହାକି ଆମର ଅଞ୍ଚଳର ଗାଁ ଗହଳିରୁ ବି ଲୋକ ଗାଡ଼ି ରିଜର୍ଭ କରିକିରି ଆସନ୍ ଦେଖବାର୍ ଲାଗି, ଆଉ ଆଜି ବି ଆସିଛନ୍। ଆଉ ଆଜି ବି ଆପଣ ଦେଖୁଥିବେ ହଜାର ସଂଖ୍ୟାରେ ଦର୍ଶକ ସମସ୍ତେ ଆମେ ଆସିଛନ୍ତି। ସେ ସମସ୍ତ ଦର୍ଶକମାନଙ୍କୁ ଆମେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ, ହାର୍ଦ୍ଦିକ ସ୍ୱାଗତ କରୁଛୁଁ। ଆଗକୁ ମଧ୍ୟ ଆଗଲା ବର୍ଷ ମାନଙ୍କରେ ମଧ୍ୟ ଏହାଠାନୁ ଆହୁରି ଚିତ୍ତାକର୍ଷକ କରିବା ଲାଗି ଆମେ ସବୁବେଳେ ଚେଷ୍ଟିତ ରହିମୁ। ଯେହେତୁ ମୋର କ୍ଲବ୍ର ଏକତାଟା ସୁଦୃଢ଼ ଅଛି, ଆଉ ମୋର ଏ କ୍ଲବ୍ର ଏକତା ସବୁଦିନ ଲାଗି ହାର ମା ସମଲାଇ ତୋର ପୁଅ ପର୍ଯ୍ୟାୟକେ ରଖିଥିବୁ ତୁ, ସମଲାଇ ମା ମାଟକେ ବିରୋଧ କରୁଥିବା ଦଲାଲ ଟକ୍ଟରକେ ମଝିରେ ମଝିରେ ଦେଉଥିବୁ ତୁ, ହମ୍ନଲାଇ ଜୁହାର ମା ସମଲାଇ।